ଏପଟେ ଗୋଟେ ଅପରାଧ ହୁଏ, ଆପଣ କାହା ପାଇଁ ଆପଣ କହୁଛନ୍ତି? ଆପଣ ଅପରାଧୀମାନଙ୍କ ପାଇଁ କହୁଛନ୍ତି ନା ଆପଣ ଯେଉଁ ଭିକ୍ଟିମ୍, ଯେଉଁ ପୀଡ଼ିତା, ତାଙ୍କ ପାଇଁ ଆପଣ କହୁଛନ୍ତି? ଆମେ ଯଦି ଜୁବିଲାଇନ୍ ଜଷ୍ଟିସ୍ ଆକ୍ଟରେ ଯିବା, ସେଇଟା ହେଉଛି ଚାଇଲ୍ଡ ୱିଥ୍ କନ୍ଫ୍ଲିକ୍ଟ ୱିଥ୍ ଲ, ମାନେ ଯେଉଁ ଶିଶୁମାନଙ୍କର ମାନେ ଆଇନ ସାଥିରେ ଯୁଦ୍ଧ, ଏବଂ ସେମାନେ ତାକୁ ଆମେ ଅପରାଧୀ କହିବାନି ଆଇନ ହିସାବରେ, କିନ୍ତୁ ସେମାନେ ଯେକୌଣସି ଗୋଟେ ଭୁଲ କାମରେ, ଅପରାଧରେ ତାଙ୍କୁ ଧରା ପୋଲିସ କରିଛି, ଏବଂ ତାକୁ କେଉଁ ପ୍ରକାର ଭାବରେ ରଖିବ, କେମିତି ରଖିବ, ଜେ ଜେ ଆକ୍ଟରେ ପୁରା ସୁନ୍ଦର ଭାବରେ ତାକୁ ବିବରଣୀ କରାହେଇଛି। ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ମୁଁ କ୍ଷମା ଚାହିଁବି ଯଦି କିଛି ରିପିଟେସନ୍ ହେବ, ଯେହେତୁ ମୁଁ ବହୁତ ଡେରିରେ ଜଏନ୍ କରିଲି। ନିର୍ଭୟା କେସ୍ରେ ବି ଏମିତି ହେଇଥିଲା, ଛଅ ଜଣଙ୍କ ଭିତରେ ଜଣେ ନାବାଳକ ଥିଲେ, ଏବଂ ତା'ର ଯେହେତୁ ବର୍ଥ ସାର୍ଟିଫିକେଟ୍ ନଥିଲା, ତା'ର ଓସିଫିକେସନ୍ ଟେଷ୍ଟ ଯୋଗୁଁ ସେ ଗୋଟେ ବେନିଫିଟ୍ ପାଇଥିଲେ, ଏବଂ ତାକୁ 18 କମ୍ ଧରିକି ସେ ଜୁବିନାଇଲ୍ ହୋମ୍ରେ ରଖାଇଥିଲା। ଅନ୍ୟମାନେ ସମସ୍ତେ ଫାଶି ପାଇଲେ ମାସ୍ରେ, ପ୍ରଥମ ଥରକ ପାଇଁ ଭାରତ ଇତିହାସରେ ଚାରିଜଣ ଏକା ସାଙ୍ଗରେ ଫାଶି ପାଇଲେ, କିନ୍ତୁ ସେ ଲୋକ ପିଲାଟା 3 ବର୍ଷରେ ମାନେ ସେ 3 ବର୍ଷ ହୋମ୍ରେ ରହିକି, ଅବଜରଭେସନ୍ ରିଫର୍ମ ହୋମ୍ରେ ରହିକି ଖଲାସ ହେଇଯାଇଥିଲା। ତାପରେ ଯେତେବେଳେ ଲୋକମାନଙ୍କର ବହୁତ ଡିମାଣ୍ଡ ଆସିଲା, ଆପଣମାନେ ବୁଝିବାକୁ ପଡ଼ିବ ନା ବାଳକ କେବଳ ମାତ୍ର 0-18 ଇୟର୍ସ ନୁହେଁ, 18 ବର୍ଷର ରାତ୍ରେ 12 ସମୟ, ଯେମିତି ଡିସେମ୍ବର 31 ପରେ ରାତ୍ରେ 12 ପରେ ଯଦି ଗୋଟେ ଶିଶୁ 1 ଜାନୁଆରୀରେ ଜନ୍ମ ନେବ, ଆର୍ ଯଦି ସେ ଭୟଙ୍କର ଅପରାଧ କରିବ, ତାକୁ ଆପଣ ଗୋଟେ ସାବାଳକ ହିସାବରେ ଦେଖିବେ, ଆଉ ଯଦି ସେ 30 ଡିସେମ୍ବରରେ ଗୋଟେ ଅପରାଧ କରିବ, ତାକୁ ହଠାତ୍ ଗୋଟେ ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ ଆପଣ ନାବାଳକ ହିସାବରେ ଦେଖିପାରିବେନି। ଗୋଟେ ପିଲା ଯଦି ସେ ଜଘନ୍ୟ ଅପରାଧ କରିପାରୁଛି, ବଲାତ୍କାର କରିପାରୁଛି, ପୋର୍ଣ୍ଣୋଗ୍ରାଫି ଫିଲ୍ମ ଦେଖିପାରୁଛି, ମାରି ଦେଇକି ପିଲାକୁ ତାର ଡେଡ୍ ବଡିକୁ ଲୁଚାଇ ପାରୁଛି, ଯେଉଁ ମାନେ ଆମକୁ ଦେଖିବାକୁ ପଡ଼ିବ ସେ ଲୋକଟା, ସେ ପିଲା ହଉ, ପୁଅ ହଉ, ଝିଅ ହଉ, ସେ କେଉଁପରି ଭାବରେ ସେ ଚିନ୍ତା କରେ, ତାର ମାନସିକ ପରିସ୍ଥିତି, ସେ ଗୋଟେ ବଡ଼ ମଣିଷ ହିସାବରେ, ଗୋଟେ କ୍ରିମିନାଲ ହିସାବରେ, ଗୋଟେ କ୍ୟାଲକୁଲେଟିଭ୍ ମୁଭ୍ ହିସାବରେ କରୁଛି ନା ସତରେ ସେ ଗୋଟେ ନିର୍ଦ୍ଦୋଷ ଶିଶୁ, ଗୋଟେ ଭୁଲ ଗୋଟେ ଇନ୍ଫ୍ଲୁଏନ୍ସରେ ପଡ଼ିକି, ସେଇ ସମୟ ଟିନେଜର୍ସମାନଙ୍କର ହର୍ମୋନାଲ୍ ବହୁତ ଆକ୍ଟିଭ୍ ହେଇକି ଥାଏ, ସେମାନେ ଗୋଟେ ଭୁଲ ବୟସରେ କ'ଣ ଗୋଟେ ଦେଖିକି ଗାଇଡ଼ ହେଇକି କରିଲେ, ତ ତାର ଗୋଟେ ଥାଏ। ତ ସେ ପାଇଁ ଆମର ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଜୁବିଲାଇନ୍ ଜଷ୍ଟିସ୍ ଆକ୍ଟରେ, ଯେଉଁ ଯଦି ଏଇ ପ୍ରକାରର ଜଘନ୍ୟ ଅପରାଧ, ମୁଁ କହୁନି ପେଟି ଅଫେନ୍ସେସ୍, କିଏ କାହା ପକେଟ୍ ମାରିଲା, ଚୋରି କରିଲା, କାହାର ମୋବାଇଲ ନେଇଗଲା, ଯେଉଁଠି ଜଘନ୍ୟ ଅପରାଧ ହୁଏ, ଆପଣ ବଲାତ୍କାର କରୁଛନ୍ତି, ତାପରେ ତାକୁ ମାରି ଦେଉଛନ୍ତି, ଏଭିଡେନ୍ସକୁ ପୁରା ଲୁଚାଇକି ରଖୁଛନ୍ତି, ସାରା ଦେଶରେ ହାହାକାର ହେଉଥିଲା, ସରକାରକୁ ବଦନାମ କରାହେଉଥିଲା, ବିରୋଧୀ ଦଳ ବାହାରକୁ ଆସିଲେ, ବାପା ମା ନିଜର ଆତ୍ମହତ୍ୟା ପାଇଁ ଚେଷ୍ଟା କରିଲେ, କିନ୍ତୁ ସେ ପଡ଼ିଶା ଘରେ ରହିକି ସେ ପୁରା ନିରବ ହେଇକି ଚୁପଚାପ ରହିଛି। ଆପଣ ଭାବନ୍ତୁ, ତାକୁ ଆପଣ ଗୋଟେ ସରଳ ନାବାଳକ ପିଲା ହିସାବରେ ଆପଣ ଗ୍ରହଣ କରିବେ ନା ତାକୁ ଗୋଟେ ଚାଲାକ ଚତୁର ଗୋଟେ ଅପରାଧୀ ହିସାବରେ? ତ ଏଇଟା ବୁଝିବାର ଜିନିଷ ଅଛି।